ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନଘାଗରା ବେଶ୍ ପରିଚିତ। ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ତେବେ ବର୍ଷ ତମାମ ଲକ୍ଷାଧିକ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟୁଥିବା ବେଳେ ଏହାକୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଦେଖିବା ରିପୋର୍ଟରୁ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନଘାଗରା ବେଶ୍ ପରିଚିତ। ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବର୍ଷ ତମାମ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ସୁଅ ଛୁଟୁଥିବା ବେଳେ ଏହାକୁ ଆହୁରି ଉତ୍କୃଷ୍ଟ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଏନେଇ ଆଜି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆଜିଠାରୁ ପୁନର୍ବାର ସ୍ଥାନଘାଗରାରେ ଆରମ୍ଭ ହୋଇଛି ବୋଟିଂ ବ୍ୟବସ୍ଥା। ଏହାସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ସଂଗ୍ରହାଳୟ ମଧ୍ୟ ଆରମ୍ଭ କରାଯାଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ପାଇଁ ଗେମ୍ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଏକ ଶୌଚାଳୟ ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂତନ ଶୌଚାଳୟର ଏବେ ଆରମ୍ଭ କରାଯାଇଛି। ଏସବୁ ପ୍ରକଳ୍ପକୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ସଦର ବିଧାୟକ ଅଭିରାମ ପ୍ରଧାନ, ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ସାନଘାଗରାର ବିକାଶରେ। ଆଜି 5-6 ଯେଉଁ ଉଦ୍ଘାଟନ ହେଲା ସେଠି ଦେଖିଲେ ଛୁଆମାନଙ୍କ ଖେଳ ପାଇଁ ଏଠି ଟଏଲେଟ୍ଟା ଆପଣଙ୍କର ୱାସରୁମ୍ ହେଇଗଲା ଜେଣ୍ଟସ୍ ଲେଡ଼ିଜ୍, ସେପଟରେ ଆମେ ଗୋଟେ ପୋଲିଆଠୁ ଆରମ୍ଭ କରି ଗୋଟେ ଚେକ୍ ଡ୍ୟାମ୍ ବି ସେଠି ଉଦ୍ଘାଟନ କଲେ। ବହୁତ ହି ଭଲ ଇନିସିଏଟିଭ୍ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଆଗରୁ ତ ସମସ୍ତେ ଆସୁଥିଲେ ଜଷ୍ଟ ଏଠି ବଣଭୋଜି କରିବା ପାଇଁ, ଏବେ କିନ୍ତୁ ଏତେ ସାରା ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ତ ଛୁଆମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ସାରା ଗେମ୍ ଜୋନ୍, ବୋଟିଂ ଏସବୁ ବହୁତ ହି ଭଲ ଲାଗୁଛି। ଛୁଆମାନେ ବି ଇନଭଲ୍ଭ ରହିଯାଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଏନ୍ଜୟ କରିପାରୁଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତେବେ ଆଗକୁ ଏହାକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ପାଇଁ ରୋପୱେ ବ୍ୟବସ୍ଥା, ପର୍ଯ୍ୟଟକ ବିଶ୍ରାମ ଗୃହ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ସାନଘାଗରାରେ ପର୍ଯ୍ୟଟକ ବୃଦ୍ଧି ପାଇବା ସହ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ଆତିଶ ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ ଓଡ଼ିଶା।